ସରକାର ଏବେ ଗୋଟେ ନୂଆ ନିୟମ କାଢ଼ିଛନ୍ତି କି ଯୌତୁକ ନିଅନି, କି ଯୌତୁକ ଯିଏ ବି ନେଉଛି ତା ନାଁରେ କମ୍ପ୍ଲେନ୍ କର। କିନ୍ତୁ ମୋର ଗୋଟେ କଥା କହିବାର ଅଛି। କେତେ ଜଣଙ୍କୁ ଭଲ ବି ଲାଗିବ, କେତେ ଜଣଙ୍କୁ ଖରାପ ବି ଲାଗିବ, ମୁଁ ଜାଣିନାହିଁ। ଖରାପ ଲାଗିଲେ ମୋତେ କ୍ଷମା କରିଦେବେ, ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। କି ସରକାର କହିଦେଲେ ତାଙ୍କ କଥା, ପୋଲିସ ମାନେ ବି କରିବେ ତାଙ୍କ କାମ। କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ଯେଉଁ ପୁଅ ଘର ଭାବିବେ, ପୁଅ ଘର ଲୋକ କହିବେ କି ଯୌତୁକ କ'ଣ ଆଣୁଛୁ, ଆମେ ତ ମନା କରୁଛୁ କିଛି ଦିଅନି ବୋଲିକି, ଆମକୁ ଆଉ ସେ କ'ଣ ଦେଉଛନ୍ତି? ତାଙ୍କ ଝିଅକୁ ସେ ଚଳିବା ପାଇଁ ଦେଉଛନ୍ତି, ଆମକୁ ଆଉ କ'ଣ ଦେଉଛନ୍ତି କି? କିନ୍ତୁ ସେ ସୁନା ଗହଣାଟା ନେଇକି ଆପଣଙ୍କ ବୋହୂ ଆପଣଙ୍କ ଘରେ ରଖିବ ନା ଆପଣ ସାହି ପଡ଼ିଶା ଘରେ ରଖିବ? ସୁନା ଗହଣାରେ ପରା ଯେତିକି ପଇସା ଖର୍ଚ୍ଚ ହେଉଛି, ଗୋଟେ ବାପ ଯଦି 2-3 ଲକ୍ଷ ଟଙ୍କା ଆହୁରି ଦେଇଦେବ ତୁମକୁ ଭଲ। ସୁନା ଗହଣାରେ ପା ବେଶୀ ଖର୍ଚ୍ଚ ହେଉଛି। ଗୋଟେ ନେକଲେସ୍ର ଦାମ ଏବେ ଲକ୍ଷେ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଷ୍ଟାର୍ଟିଂ ହୁଏ, 1.5 ଲକ୍ଷ ଟଙ୍କା ଆମ ମଧ୍ୟବିତ୍ତ ପରିବାର ପାଇଁ। ଗୋଟେ କଙ୍କଣ 50,000 ଟଙ୍କା, ଗୋଟେ ମୁଦି 40,000 ଟଙ୍କା, ଗୋଟେ ପାଉଁଜ 14-15 ହଜାର ଟଙ୍କା, କାନଫୁଲ 35ରୁ 40 ହଜାର ଭିତରେ, ମୁଦି 15-20 ହଜାର ଭିତରେ, 20 ହଜାରର 2 ଗ୍ରାମ ମୁଦି ଗୋଟେ 20 ହଜାରର। ତାହେଲେ ଆଉ କ'ଣ ଆପଣମାନେ ନେଲେ ଗୋଟେ ଝିଅ ଉପରେ ଖୁସି ହେବେ? ତାପରେ ବି କିଛି ଶାଶୁ ଶ୍ୱଶୁର ଏମିତି ବି ଅଛନ୍ତି, ବୋହୂମାନଙ୍କୁ କୁହନ୍ତି, ତୁ କ'ଣ ଆଣିଥିଲୁ କି? ଗୋଟେ ବାପ ତା ଝିଅକୁ ଦାନ କରିଦେଉଛି, ତାଠାରୁ ବଡ଼ ଜିନିଷ ଏ ଦୁନିଆରେ ଆଉ କିଛି ନାହିଁ। ତା କଲିଜାଟାକୁ ସେ ଆପଣଙ୍କୁ ଦେଇଦେଉଛି। ତାଠାରୁ ବଳିକି ତାକୁ ଧନ୍ୟବାଦ ଦେବା ବଦଳରେ ଆପଣମାନେ କହୁଛନ୍ତି ଆହୁରି ଯୌତୁକରେ ତୁ କ'ଣ ଆଣିଛୁ? ଧନ୍ୟରେ।